କାର୍ଯ୍ୟପତ୍ରିକା 60, ସହଯୋଗାତ୍ମକ ଶିକ୍ଷଣ। ଦେଖ, ଏଠି ଲେଖା ହେଇଛି, ଆସ ପଢ଼ିବା, ସୂଚନା ଅନୁସାରେ ଲେଖିବା। ଗୋଟେ ଗୋଲେଇ ଦେଇଛି, ଗୋଲେଇ ଭିତରେ ମେଘ ଲେଖା ହେଇଛି। ତାପରେ ତାର ଚତୁର୍ଦିଗ ସବୁ ବିଭିନ୍ନ ପ୍ରକାର ଶବ୍ଦ ସବୁ ଲେଖା ହେଇଛି, ଯେମିତି ବର୍ଷା, ସରକାରୀ ସାହାଯ୍ୟ, ଘଡ଼ଘଡ଼ି, ସଂକ୍ରାମକ ରୋଗ, କୁଆପଥର, ଅସରା ଅସରା, ଥଣ୍ଡା ପବନ, କାଦୁଅ, କଳାହାଣ୍ଡିଆ ମେଘ, ବନ୍ୟା, ମଶାମାଛି, କୁଆପଥର, ମାଛ, ଗୃହଶୂନ୍ୟ, ଉପବାସ, ବିଜୁଳି, ଚୁଡ଼ା ଗୁଡ଼, ଖାଦ୍ୟ ପୁଡ଼ିଆ, ଆକାଶ, ଡଙ୍ଗା। ଏଇ ଯେଉଁ ଶବ୍ଦ ସବୁ ଦିଆହେଇଛି, ଗୋଳେଇ ଗୋଲେଇ ଯେଉଁ ଅଛି, ଗୋଲେଇ ତଳେ ଥିବା ଖାଲି ସ୍ଥାନରେ ଏଇ ଯେଉଁ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ନେଇକି ଆମେ ଅନୁଚ୍ଛେଦଟି ଲେଖିବା। ଏଇସବୁ ଶବ୍ଦରୁ ଜଣାପଡ଼ୁଛି କି ଏଇଟା ଗୋଟେ ବର୍ଷା ଋତୁ ବିଷୟରେ କୁହାହେଇଛି। ବର୍ଷା ଋତୁରେ କ'ଣ କ'ଣ ହୁଏ? କଳାହାଣ୍ଡିଆ ମେଘ ଆସେ, ଅସରା ଅସରା ବର୍ଷା ହୁଏ, କୁଆପଥର ମାଡ଼େ, ବିଜୁଳି ମାଡ଼େ, ବନ୍ୟା ଆସେ। ବନ୍ୟା ଆସିବା ଦ୍ୱାରା ଲୋକ ଗୃହଶୂନ୍ୟ ହେଇଯାଆନ୍ତି, ଉପବାସରେ ପଡ଼ନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଏ, ଖାଦ୍ୟ ପୁଡ଼ିଆ ଦିଆଯାଏ, ଡଙ୍ଗା ସାହାଯ୍ୟରେ ଲୋକ ଯିବା ଆସିବା କରନ୍ତି। ଏଇସବୁ ମଶା ମାଛି ଆସେ, ରୋଗ ହୁଏ, ଏସବୁ ଜିନିଷ ହୁଏ। ତେଣୁକରି ଏଇସବୁକୁ ନେଇକି ଆମେ ଗୋଟେ ଲେଖିବା ଅନୁଚ୍ଛେଦ। ଅନୁଚ୍ଛେଦର ନାଁ ମଧ୍ୟ ଦେବା କି ବର୍ଷା ଋତୁ କି ବନ୍ୟା କି ବର୍ଷା ଋତୁରେ ପଲ୍ଲୀ ଦୃଶ୍ୟ ହେଲା, ବର୍ଷା ଋତୁରେ ହେଉଥିବା ଅସୁବିଧା କି ସୁବିଧା, ଯାହା ସବୁ ଆମେ ଭାବିବା ତାକୁ ଲେଖିକି ଆମେ ଗୋଟେ ଏଠି ଶୀର୍ଷକ ଦେବା। ଏତିକି ହେଲା କଥା। ତାପରେ କିଛି ପ୍ରଶ୍ନ ଅଛି, ତା'ର ଉତ୍ତର ମଧ୍ୟ ଲେଖିବା। ପ୍ରଶ୍ନ କ'ଣ? ପ୍ରଶ୍ନ 1, ବର୍ଷାର ପୂର୍ବ ସୂଚନା ସବୁ କ'ଣ? ପ୍ରଶ୍ନ ହେଉଛି, ବର୍ଷାର ପୂର୍ବ ସୂଚନା ସବୁ କ'ଣ? ବର୍ଷା ପୂର୍ବ ସୂଚନା ଅର୍ଥ ବର୍ଷା ହେଲେ ତା ପୂର୍ବରୁ କ'ଣ କ'ଣ ହୁଏ? ଆମର କଳାହାଣ୍ଡିଆ ମେଘ ଦେଖାଯାଏ, ବିଜୁଳି ମାରେ, ହେଲା, ଏସବୁ ଜିନିଷ ହୁଏ। ତେଣୁକରି ତା'ର ପୂର୍ବ ସୂଚନା ଲେଖିବ। ଅନ୍ୟ ସମୟର ବର୍ଷା ଓ ବର୍ଷା ଦିନର ବର୍ଷା ଭିତରେ ତଫାତ୍ କ'ଣ? ଅନ୍ୟ ସମୟରେ ଯେଉଁ ବର୍ଷା ହୁଏ ସେଇଟା କେମିତି ଆଉ ବର୍ଷା ଦିନର ବର୍ଷା କେମିତି ହେଲା? ତାପରେ ଅତ୍ୟଧିକ ବର୍ଷା ଫଳରେ କ'ଣ କ୍ଷତି ହେବ? କ'ଣ କ'ଣ କ୍ଷତି ହେବ? ବନ୍ୟା ଆସିବ, ଲୋକ ଅସୁବିଧାରେ ପଡ଼ିବେ, ଫସଲ ନଷ୍ଟ ହେବ ସବୁ। ବନ୍ୟାର କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ଆଉ ଅନ୍ୟମାନେ କ'ଣ କିପରି ସାହାଯ୍ୟ କରନ୍ତି? ଖାଦ୍ୟ ପୁଡ଼ା ଦିଅନ୍ତି, ଚୁଡ଼ା ଗୁଡ଼ ଦିଅନ୍ତି, ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଆନ୍ତି। ଏଇସବୁ ଜିନିଷ ହୁଏ। ବନ୍ୟା ପରେ କେଉଁ କେଉଁ ବିପଦ ସବୁ ଆସେ? ବନ୍ୟା ପରେ ଆହୁରି ଦୁଃଖ ଆସେ। ମଶା ମାଛି ବେଶୀ ହୁଅନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ସାପ ଇତ୍ୟାଦି ଘରକୁ ପଶି ଆସନ୍ତି। ଉପବାସରେ ରହିବାକୁ, ଖାଦ୍ୟପେୟର ଅଭାବ ରୁହେ, ଏସବୁ ଜିନିଷ। ବନ୍ୟା ପ୍ରପୀଡ଼ିତ ପରି ଆଉ ଜାଣିଥିବା ଶବ୍ଦମାନ ଲେଖ। ବନ୍ୟା ପ୍ରପୀଡ଼ିତ ଭଳିଆ ଆଉ କ'ଣ କ'ଣ ଶବ୍ଦ ସବୁ ଅଛି, ସେଭଳିଆ ଲେଖିପାରିବ। ଅସରା ଅସରା ପରେ ଜାଣିଥିବା ଆଉ କିଛି ଯୋଡ଼ି ଶବ୍ଦ। ଆମେ ଯୋଡ଼ି ଶବ୍ଦ ବହୁତ ପଢ଼ିଛେ। ଅସରା ଅସରା ଭଳିଆ ଆଉ କିଛି ଯୋଡ଼ି ଶବ୍ଦ ଏଠି ଆମେ ଲେଖିକି ଦେଖେଇବା। ବାସ୍, ଆମର କାର୍ଯ୍ୟପତ୍ରିକା 60 ହେଉଛି ଏତିକି।